ରକ୍ଷାବନ୍ଧନ ଆଜି ଆମର ବଳଭଦ୍ର ଦେବଙ୍କ ପୂଜା ଉପଚାର ହୁଏ। ଓମ୍ ନମୋ ବଳଭଦ୍ର ଦେବାୟ ନମୋ ଏଇ ମନ୍ତ୍ରକୁ ମୂଳ ମନ୍ତ୍ର କରିକି ଆଜି ଆମର ଏଠାରେ ଜଟଣୀ ଗୋସେବା ଶିବିରରେ ଆମେ ଗୋସେବା କରିଚାଲିଛୁ, ନିରନ୍ତର କରିଚାଲିଛୁ। ମୋର ସାଥିମାନେ ଅଛନ୍ତି ଏଠି, ପରେଶ ଭାଇ ଅଛନ୍ତି ଏବଂ ଅନ୍ୟ ସାଥିମାନେ ବି ଅଛନ୍ତି, ଜଗା ଭାଇ ଅଛନ୍ତି, ଶ୍ରୀକାନ୍ତ ଭାଇ ଅଛନ୍ତି, ଆଉ ଆମର ସଭାପତି ଶ୍ରୀ ଚିମ୍ପୁ ମିଶ୍ର ଅଛନ୍ତି, ସତ୍ୟବ୍ରତ ମିଶ୍ର ଚିମ୍ପୁ। ତାଙ୍କର ଉଦ୍ୟମ ଏକାନ୍ତ ମାନେ ଅନନ୍ୟ, ଦିନ ରାତି 24 ଘଣ୍ଟା ଗୋସେବକ ଭାଇମାନଙ୍କୁ ଧରି ଜଟଣୀରେ ବିଭିନ୍ନ ଜାଗାରେ ଯେଉଁଠି ଆସି ଖବର ପହଞ୍ଚିଯିବ ଯେ ଏଠି ଗାଈ କିମ୍ବା ଷଣ୍ଢ କିମ୍ବା ଯିଏ ବି ଅସୁସ୍ଥ ଥାଆନ୍ତୁ ସେ ଯାଇକି ସେଠି ତୁରନ୍ତ ପହଞ୍ଚନ୍ତି ଏବଂ ଆମେ ସମସ୍ତେ ମିଳିତ ସହଯୋଗରେ ଏଠି ଆମେ ଗୋସେବା କରୁ, ଗୋମାତାଙ୍କର ସେବା କରୁ ଏବଂ ସେମାନଙ୍କୁ ଠିକ୍ ହେଲା ପରେ ନିଜ ସ୍ଥଳରେ ଛାଡ଼ିଦେବା। ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ଏବଂ ଆଜି ବଳଭଦ୍ରଙ୍କୁ ଆମେ ଏଠି ରକ୍ଷାବନ୍ଧନ କରିଛୁ। ମୋ ଆମ ସାଙ୍ଗସାଥି ଏବଂ ଗୋସେବା ଶିବିରର ପ୍ରତ୍ୟେକ ଯେଉଁ ମେମ୍ବର ଅଛନ୍ତି, ସଭ୍ୟ ଅଛନ୍ତି, ସମସ୍ତେ ଆଜି ଆମେ ଗୋମାତା ଏବଂ ନନ୍ଦୀ ମହାରାଜମାନଙ୍କୁ ରକ୍ଷାବନ୍ଧନ କଲୁ, ତାଙ୍କୁ ପୂଜା ଅର୍ପଣ କଲୁ, ହୋମ ଯଜ୍ଞ ସବୁ କଲୁ କରିସାରିକି ଏବଂ ସେ ପରିଶେଷରେ ଏକ ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଏଠାକୁ ଆସି ଆମର ମତାମତ ଏବଂ ଆମ ଗୋସେବା ଶିବିରର ବିଭିନ୍ନ କାର୍ଯ୍ୟକଳାପକୁ ନିଜ କ୍ୟାମେରାରେ ତୋଳି ଧରିବା ଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଗୋ ମାତା କି ଗୋ ମାତା କି ଗୋ ମାତା କି। ରକ୍ଷାବନ୍ଧନର ମୂଳ ମନ୍ତ୍ର ହେଲା ଆମେ ଯେଉଁ ଭଉଣୀ ଆମାତେ ରାକ୍ଷୀ ବାନ୍ଧୁଛୁ ଆମେ ଭଉଣୀକି ରକ୍ଷା କରିବା। ଯେହେତୁ ଆଜି ବଳଦେବଙ୍କର ଜନ୍ମଦିନ, ଆଜି ସନାତନ ହିନ୍ଦୁ ଧର୍ମର ମୂଳ ବାଖ୍ୟା ହେଉଛନ୍ତି ଗୋମତୀ ସୁରଭି ଗୋମାତା। କିନ୍ତୁ ଆଜି ଆପଣମାନେ ଦେଖିବେ ଗୋବଂଶ ସବୁଠାରୁ ଅସୁରକ୍ଷିତ ଆଉ ସବୁଠୁ ବିପଦରେ ଆଜି ଗୋବଂଶ ରହିଆସିଛି। ଆଜି ଆମେ ତ ସବୁବେଳେ ଗୋବଂଶଙ୍କୁ ରକ୍ଷା କରିବା ପାଇଁ ପ୍ରାଣପଣେ ଚେଷ୍ଟା ଚଲେଇଛୁ। ଆଜି ଯେଉଁମାନେ ବି ଗୋପୂଜା ଘରେ ଘରେ ଗୋପୂଜା ହେଉଛି, ଘରେ ଘରେ ଗୋମାତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି, ନନ୍ଦୀ ମହାରାଜକୁ ରାକ୍ଷୀ ବାନ୍ଧୁଛନ୍ତି, ଆଜି ରାକ୍ଷୀ ବାନ୍ଧିକି ସବୁଦିନ ତାଙ୍କୁ ବେଖାତିର କରି ଛାଡ଼ିଦେବା, ଏହାର କୌଣସି ମୂଲ୍ୟ ନାହିଁ। ଗହ୍ମା ପୂର୍ଣ୍ଣିମାର ଆ ଦ୍ୱାରା କୌଣସି ମୂଲ୍ୟ ନାହିଁ। ତ ଯେଉଁମାନେ ବି ଗୋବଂଶକୁ ଆଜି ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା କରିବା ଦ୍ୱାରା ରାକ୍ଷୀ ବାନ୍ଧୁଛନ୍ତି, ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛୁ, ଆମ ସହିତ ଯୋଡ଼ି ହୁଅନ୍ତୁ କିମ୍ବା ଆପଣ ଆପଣଙ୍କ ଅଞ୍ଚଳରେ ଯେମିତି ବି ଗୋବଂଶଙ୍କୁ ଅସୁରକ୍ଷିତ ଅବସ୍ଥାରେ ଦେଖୁଛନ୍ତି, ଯଥାସମ୍ଭବ ସାହାଯ୍ୟ କରିବା ସହିତ ଗୋସେବା କରନ୍ତୁ। ଓ ଆମ ଯଦି ସମ୍ଭବ ପାଉଛନ୍ତି ଆମ ଜଟଣୀ ଗୋସେବା ଶିବିର ଆମ ସାଥିରେ ଆସିକି ଯୋଡ଼ି ହୋଇ ଆମକୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ।